ଉତ୍କଳ ଦିବସ ଉପଲକ୍ଷେ ସବୁ ଓଡିଶାବାସୀଙ୍କୁ ଢେର ସାରା ଶୁଭେଚ୍ଛା। ଆମେ ଓଡିଆ, ଆମ ପଖାଳ କଂସା ଆମ ପାଇଁ ଭାରି ବଢିଆ। ଅଜାଇ କହୁଥିଲେ, ଚୈତ୍ର ମାସରେ ଏଇ ଜିନିଷଟାକୁ ଯିଏ ରୋଷେଇ କରି ଖାଇବ, ସେ ବହୁତ ଗୁଡେ ରୋଗରୁ ଦୂରେଇକି ରହିବ। ମଡର୍ନ ଲୋକ, ଆଇଁଷ ହେଲେ ତିନି ଥର ଜାଗାରେ ପାଞ୍ଚ ଥର ଖାଇବାକୁ ଇଚ୍ଛା। ଏଇଭଳିଆ ଉପକାରୀ ରୋଷେଇ ଖାଇବାକୁ ହେଲେ ଜମା ବି ଭୋକ ହବନି। ଦେହକୁ ଉପକାରୀ ମାନେ କୋଉ ମା କୋଉ ପିଲାକୁ ନ ଖୁଆଇକି ଛାଡିବ? ଲିମ୍ବ କଢ ମାନେ ତ ପିତା ଲାଗିବ। କେତେ ବହୁତ। ଜାଣିଛ ରେ, କେମିତି ଲାଗିବ? ହଁ। କେମିତିଆ? ବୟା। ବୟା ନା ପିତା? ବୟା। ପିତା। ହଁ, ଖାଇଲେ ଜାଣିବୁ ଆଉ। ଖାଇଲେ ଲାଗିବ ମିଠା। ହଁ, ଖାଇଲେ ଜାଣିବୁ କେମିତିଆ ଲାଗିବ। ଚାଲନ୍ତୁ, ଏମିତି ବନେଇବା ଯେମିତି ପିତା ସହ ପାଟିକି ସ୍ୱାଦ ବି ଲାଗିବ। ପ୍ରଥମେ ଲିମ୍ବ କଢକୁ ଦୁହିଁ ଦେଇକି ତାକୁ ଭଲ ଭାବରେ ତେଲରେ ଭାଜିକି ଅଲଗା ରଖିବା। ତାପରେ ବଡି ସହ ସବୁ ପନିପରିବା ପକା ବେସର ତରକାରୀରେ କଞ୍ଚା ଆମ୍ବ ଗୋଟେ କାଟିକି ପକେଇ, ଯେତକ ପିତା ଜିନିଷ ସିଏ ଅଧିକ ସିଝିଲେ ବହୁତ ପିତା ଲାଗେ। ତେଣୁ ପନିପରିବା ସହ ଆମ୍ବ ପୁରା ସିଝିଲା ପରେ ଭାଜିକି ରଖିଥିବା ଲିମ୍ବ କଢକୁ ସେଥିରେ ମିଶେଇ ଗୋଟେ ମିନିଟ ଏପଟ ସେପଟ କରି ଆମ୍ବ ପକା ଲିମ୍ବ କଢ ତରକାରୀକୁ ପତ୍ରରେ ବାଢି ଦବା। ଆଉ ଏଇଟା ହଉଛି ଯୋଉ କହୁଥିଲୁ ଖାଇବୁ ବୋଲି ଲିମ୍ବ କଢ। ଇଏ ଟିକେ ଖାଇବୁ, କେମିତି ଲାଗୁଛି? ଟିକେ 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 ଟିକେ। ହଉ, ଟିକେ ଖାଇଲେ ଭଲ ନା ଆଉ।